ପବନରେ ଦୋଳି ଖେଳୁଛି ରଙ୍ଗ ବେରଙ୍ଗର ଫୁଲ। କ୍ଷେତର ଶୋଭା ବଢ଼ାଇବା ସହିତ ଚାଷୀଙ୍କୁ କରିଛି ସଶକ୍ତ। ପୂର୍ବରୁ ଇଲେକ୍ଟ୍ରିକ୍ ମେକାନିକ୍ ଥିବା ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳର କେ ଶ୍ୟାମସୁନ୍ଦର ଦୋରା ନିଜର 4 ଏକର ଜମିରେ ଫୁଲ ଚାଷ କରି ମାସିକ ହାରାହାରି 50,000 ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ଫୁଲ ଚାଷରୁ ଶ୍ୟାମସୁନ୍ଦର ସ୍ୱାବଲମ୍ବୀ ହେବା ସହିତ ଆଖପାଖର 25 କୃଷି ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। ଫୁଲ ଗଛର ଚାରା ରୋପଣଠାରୁ ସେଗୁଡ଼ିକର ଯତ୍ନ, ଦେଖାରଖା ଓ ତୋଳିବା କାମରେ ଏମାନଙ୍କ ସହଯୋଗ ରହିଛି। ଫୁଲ ବଗିଚାରେ କାମ କରୁଥିବା କୃଷି ଶ୍ରମିକମାନେ ଏଠାରେ ନିୟମିତ କାମ ଓ ପ୍ରତିବଦଳରେ ଠିକ୍ ସମୟରେ ପ୍ରାପ୍ୟ ମିଳିଯାଉଥିବା କହିଛନ୍ତି। ପୂର୍ବରୁ ପନିପରିବା ଚାଷ ହେଉଥିବା ଏସବୁ ଜମି ଏବେ ଫୁଲ ଚାଷରେ ରୂପାନ୍ତରିତ ହୋଇ ଚାଷୀଙ୍କ ଆୟକୁ ଗୁଣିତକ କରାଇଛି। ଡାଲିଆ ଫୁଲ, ଗୋଲାପ ଫୁଲ, ହୀରା, ଗେଣ୍ଡୁ ଆଉ ଇଟିମଳା ଆଉ ଡାଲି ତା ଚେରି ଆମେ ସବୁ ଆମେ 10 ବର୍ଷ ହେଲା ହେଉଛୁ। କ'ଣ କ'ଣ ସବୁ ଫୁଲ ଲଗାଇଛନ୍ତି? ଚେରି ଫୁଲ, ଡାଲିଆ ଫୁଲ, ଗେଣ୍ଡୁ ଫୁଲ, ହଳଦିଆ ଗେଣ୍ଡୁ ଆଉ ଗୁଆ ଫୁଲ, ମନ୍ଦାର ଫୁଲ, ଡାଲିଆ ଫୁଲ, ଚେରି ଫୁଲ, ଗୁଆ ଫୁଲ, ମନ୍ଦାର ଫୁଲ। ହଁ ଆମେ ଆସୁଛୁ କାମକୁ ଆସୁଛୁ, ପଇସା ପାଉଛୁ, ଖୁସି ଅଛନ୍ତି? ହଁ ଖୁସି। ଲାଲ, ଧଳା ଓ ହଳଦୀ ରଙ୍ଗର ଫୁଲରେ ହସୁଛି କ୍ଷେତ। କୋଲକାତାରୁ ଚାରା ମଗାଇ ଶ୍ୟାମସୁନ୍ଦର କରିଛନ୍ତି ଡାଲିଆ, ସେବତୀ, ଗେଣ୍ଡୁ, ଗୋଲାପ ଆଉ ଇଟିମାଳା ଫୁଲ ଚାଷ। ପୂର୍ବରୁ ବୈଦ୍ୟୁତିକ ସରଞ୍ଜାମ ମରାମତି କରୁଥିବା ଶ୍ୟାମସୁନ୍ଦର ଉଦ୍ୟାନ କୃଷି ଅଧିକାରୀଙ୍କ ମାର୍ଗଦର୍ଶନରେ ବିଗତ 15 ବର୍ଷ ହେଲା ଫୁଲ ଚାଷକୁ କରିଛନ୍ତି ଜୀବିକା। ଯୋଜନାବଦ୍ଧ ଭାବେ ଚାଷ କରୁଥିବାରୁ ବର୍ଷ ସାରା କ୍ଷେତରେ ରହୁଛି କିଛି ନା କିଛି ଫୁଲ। ରଜନୀଗନ୍ଧା ଚାଷରୁ ଏଭଳି ବୃତ୍ତିରେ ପ୍ରବେଶ କରିଥିବା ଶ୍ୟାମସୁନ୍ଦର କହନ୍ତି, ପୂଜା, ସାଜସଜ୍ଜା ଓ ମହିଳାଙ୍କ କେଶରେ ଶୋଭା ବଢ଼ାଇବା ପାଇଁ ଗଞ୍ଜାମରେ ଫୁଲର ଚାହିଦା ରହିଛି। ଏହାକୁ ଦୃଷ୍ଟି ଦେଇ ଏକାଧିକ ଫୁଲ ଚାଷକୁ ଦେଉଛି ଗୁରୁତ୍ୱ। ଶ୍ୟାମସୁନ୍ଦରଙ୍କ ପୁଅ କହନ୍ତି, ସରକାର ଚାରା ସୁବିଧା ଯୋଗାଇ ଦେଲେ ଏଠାରେ 100 ଲୋକଙ୍କ ପାଇଁ ବାହାରିବ କାମ। ୟା ପୂର୍ବରୁ ମୁଁ ତ ମୋଟର ବାଇଣ୍ଡିଂ କାମ କରୁଥିଲି, ଇଲେକ୍ଟ୍ରିକ୍ କାମ କରୁଥିଲି, ଆଉ ବିଭିନ୍ନ ଚାଷୀମାନଙ୍କର ସଫଳତା ଦେଖିକିରି ଇଲେକ୍ଟ୍ରିକ୍ କାମ, ମୋଟର କାମ ତିଆରି କଲା ଭିତରେ ମୋର ମନ କାହିଁକି ଫୁଲ ଆଡ଼କୁ ଟିକେ ଆଗ୍ରହ ହେଲା। ଗଞ୍ଜାମ ଜିଲ୍ଲା ପାଇଁ ଆମର ତ 2 ପ୍ରକାରର ଫୁଲ ଆବଶ୍ୟକ, ଗୋଟେ ହେଲା ମୁଣ୍ଡରେ ଲଗାଇବା ଫୁଲ, ଆଉ ଗୋଟେ ପୂଜା କରିବା ତଥା ଡେକୋରେସନ୍ କରିବା। ଏଥିପାଇଁ ଆମେ ବାହାର, ଆମର ତ ଏଠି ଚାରା ମିଳିବାଟା କଷ୍ଟ, କଲିକତା କୋଲାଘାଟ ଯାଇକିରି ସେଠି ଚାରା ଆଣିକିରି ବିଭିନ୍ନ ପ୍ରକାର ଫୁଲ ପ୍ରାୟ 15 ବର୍ଷ ହେଲା ଆମେ ଏଠି କରିଆସୁଛୁ। ରଜନୀଗନ୍ଧା ଯେମିତି ଚାଷ କରି ଲଗାଇବା, ଗେଣ୍ଡୁ ଫୁଲ କେମିତି କ'ଣ ଲଗାଇଲେ ତା'ର ଯତ୍ନ ନେବି, ଆମର ଅର୍ଗାନିକରେ କେମିତି ହେବ ସେଇ ହିସାବରେ ଆମେ ବେଶୀ ଧ୍ୟାନ ଦେଇଥାଉଛୁ। ମୁଁ ତ ଭାବୁଛି କେମିତି ଆମର ଏ ଜାଗାରେ 150-150 ଲୋକ କେମିତି ରୋଜଗାର ପାଇପାରିବେ, 200 ଲୋକ ପାଇବେ, ଏଇ ହିସାବରେ ମୁଁ ବହୁତ ଖୁସି ଅଛି। ଆଉ ଅନେକ ଲୋକ କେମିତି କାମ କରିକିରି ହରା ଭରା ଯେମିତି ଫୁଲ ଫଳ ହେବ, ଆଉ ଲୋକମାନଙ୍କରେ ଯେମିତି ସମସ୍ତେ ସବୁ ଜାଗାରେ ଫୁଲ ପାଇପାରିବେ। ଆମ ଦିଗ ପର୍ଯ୍ୟନ୍ତ ହଉ, ଆମର ଦିଗ ପର୍ଯ୍ୟନ୍ତ ତ ଆଉ ଗୋଟେ କାଉଣ୍ଟର୍ କରାହେଇଛି, ମହାନାଳରେ ମଧ୍ୟ ଗୋଟେ ଦୋକାନ ଅଛି, ଏ ଦୋକାନ ଜାଗାରେ ମଧ୍ୟ ଯୋଗାଉଛି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 25 ଜଣଙ୍କ ରୋଜଗାରର ମାଧ୍ୟମ ପାଲଟିଛନ୍ତି ସାନଖେମୁଣ୍ଡି ଅଞ୍ଚଳର କେ ଶ୍ୟାମସୁନ୍ଦର ଦ୍ୱାରା। 15 ବର୍ଷ ତଳେ ଆରମ୍ଭ କରିଥିବା ଏହି ରୋଜଗାର ତାକୁ ଦେଇଛି ନୂଆ ପରିଚୟ। ସାନଖେମୁଣ୍ଡିରୁ ପପୁରଣା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।